ଏଇଟା ବ୍ରହ୍ମକମଳ ଗଛ, ତାର କେତେ ବଡ଼ ଦଣ୍ଡଟେ ବାହାରିଲାଣି, ପୁରା ଆକାଶକୁ ଛୁଇଁବାକୁ କେତେ ଦିନ ପରେ। ନମସ୍କାର, ମି ଆଣ୍ଡ ମାଇ ଭିଲେଜ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗାଁରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ବହୁତ ଜାଗା ବାଡ଼ି ସବୁ ଅଛି, ତ ଘର ଆଗରେ ବି ଜାଗା ବାଡ଼ି ବି ଅଛି, ବାଡ଼ି ବଗିଚା। ଆଉ ସେମାନଙ୍କୁ ମୋର ଅନୁରୋଧ ଯେ ଜାଗା ଜମା ଫାଙ୍କା ପକାନ୍ତୁନି, ଯାହା ବି ହେଲେ ଆପଣ ଘର ଆଗରେ ଯେମିତି ଆପଣ ଫୁଲ ଗଛ, ତୁଳସୀ ଗଛ ଏମିତି ଲଗାନ୍ତୁ, ଆଉ ଠାକୁର ପୂଜା ପାଇଁ ଏମିତି ଫୁଲ ଆଉ ତୁଳସୀ ପତ୍ର ଏମିତି ସବୁ ପାଇପାରିବେ। ଘରର ପଛ ପାଖରେ ଏମିତି ପନିପରିବା ଗଛ ଲଗାନ୍ତୁ। ଆଉ ଗଛ ତ ଆମ ଜୀବନ ନା, ଗଛ ଯୋଗୁଁ ଆମେ କେତେ ଅମ୍ଳଜାନ ପାଉଛନ୍ତି, ଆହୁରି କେତେ କ'ଣ ଉପକାର ଆପଣମାନେ ତ ଜାଣିଛନ୍ତି। ତେଣୁ ଜାଗା ଜମା ଫାଙ୍କା ରଖନ୍ତୁନି, ଯେତିକି ସମ୍ଭବ ଆପଣଙ୍କ ଦ୍ୱାରା ସେତିକି ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଘରର ଚାରିପାଖରେ ଯେଉଁ ବାଡ଼ ସବୁ ଥିବ, ବାଡ଼ ପାଖାପାଖି ଅଛି, ଆମ୍ବ ପଣସ ପିଜୁଳି ଏମିତି ଫଳ ଗଛ ସବୁ ଲଗାଇ ଦିଅନ୍ତୁ। ଆଜିକାଲି ତ ନର୍ସରୀରେ ବହୁତ ଚାରା, ଉନ୍ନତମାନର ଚାରା ସବୁ ମିଳୁଛି, ଆଉ ସେ ତ 2 ବର୍ଷରେ ବି ଫଳୁଛି। ଏମିତି ତ ସାଧାରଣତଃ ଗଛ ଆମ୍ବ ପଣସ ଏମିତି ତ 5 ବର୍ଷରେ ଫଳୁଛି, ମୁଁ ଲଗାଇଥିଲି 5 ବର୍ଷରେ ସବୁ ଫଳିଲାଣି। ଆଉ ଟାଉନ୍ମାନଙ୍କରେ ଯେଉଁମାନେ ରହୁଛନ୍ତି ସେମାନେ ଜାଗା କିଣିକି ଘର କରିବା ପରେ ସେମାନଙ୍କର ଆଉ ଜାଗା, ଘର କରିସାରିବା ପରେ ଆଉ ଜାଗା ବଳୁନି, ତେଣୁ ସେମାନଙ୍କ କ୍ଷେତ୍ରରେ କୁଣ୍ଡରେ ଲଗାଇବା ହିଁ ଠିକ୍। ଘର ଆଗରେ ଏମିତି କୁଣ୍ଡରେ ସବୁ ଫୁଲ ଗଛ ଏମିତି ତୁଳସୀ ଗଛ ଲଗାଇ ପାରିବେ। ଏମିତି ଯେଉଁ ମିଳୁଛି ଯେଉଁ ଫୁଲ, ଯେଉଁ କିଣା ଫୁଲ, ସେଗୁଡ଼ା ସବୁ ବାସି ଫୁଲ, ଏମିତି ଯଦି ଆପଣ ଲଗାଇବେ କୁଣ୍ଡରେ ତାହେଲେ ଫ୍ରେସ୍ ଫୁଲ ତୁଳସୀ ନେଇକି ଠାକୁରଙ୍କୁ ଅର୍ପଣ କରିପାରିବେ। ଆଉ ଛାତ ଉପରେ ବି ଜାଗା ଥିବ, ଛାତ ଉପରେ ବି ଏମିତି କୁଣ୍ଡ ହଉ ନହେଲେ ପଲିଥିନ୍ ହଉ, ଏମିତି ସବୁ ପଲିଥିନ୍ରେ ମଧ୍ୟ ଆପଣ ଗଛ ଲଗାଇ ପାରିବେ। ଦେଖନ୍ତୁ ଏଇଟା ଗୋଟେ ପଲିଥିନ୍ରେ ଲଗା ହେଇଛି ବି, ବାଇଗଣ କେତେ ହେଇଛି, ଆହୁରି କିଲେ ଖଣ୍ଡ ବାଇଗଣ ବି ଖିଆ ସରିଲାଣି। ଏମିତି ଏଇଟା କୁଣ୍ଡରେ ଏମିତି ବିନ୍ସ ସବୁ କୁଣ୍ଡରେ ଲଗା ହେଇଛି, ଏଇଟା ଗୋଟେ ଖୁସି ଆଜ୍ଞା। ନିଜେ ଲଗାଇଥିବେ ଗୋଟେ ଫୁଲ କିମ୍ବା ଫଳଟେ ହେଲେ ନା ବହୁତ ଖୁସି ଲାଗେ, ବହୁତ ଖୁସି ଲାଗିବ। ଏମିତି ଯେଉଁ ଛାତର ବାଉଣ୍ଡ୍ରୀ ପାଖାପାଖି ଯେଉଁ ଜାଗା ଅଛି ଏମିତି ସ୍ଲାବ୍ ପକାଇ ଦେଇକି ଛାତ ଉପରେ ମାଟି ପକାଇକି ଗଛ ବି ଲଗାଯାଇପାରିବ। ସେଇଟା କିନ୍ତୁ ବେଶ ସାପେକ୍ଷ, ଆଉ ଖାଲି କହିଦେଲେ ତ ହେବନି, ସେଥିପାଇଁ ପଇସା ଦରକାର। ଆଉ ସୁବିଧା ହେଉଛି ସବୁଠୁ ଏମିତି ପଲିଥିନ୍ରେ ମାଟି ଆଣିକି ଗଛ ଲଗାଇଦେବା। ଦେଖନ୍ତୁ ସବୁ ସେମିତି ପଲିଥିନ୍ରେ ହିଁ ଲାଗିଛି ମୋର। ଏଥିରେ ଆପଣଙ୍କର ଅବସର ସମୟ ବି ବିତିଯିବ, ଆଉ ଶାରୀରିକ ପରିଶ୍ରମ ବି ହେଇଯିବ, ଆଉ ଖୁସି ବି ଲାଗିବ ଦେଖିଲେ। ଏଥିରେ ପନିପରିବା ଟିକେ ହେଲେ କି ଫୁଲଟେ ହେଲେ ବହୁତ ଖୁସି ଲାଗିବ। ପ୍ରତିଦିନ ଘରୁ ଏମିତି ପରିବା ଚୋପା ସବୁ ବାହାରୁଥିବ, ଆଉ ଚିଡ଼ା କାଗଜ, କଟନ୍ ଲୁଗା, ନଡ଼ିଆ କତା ଏମିତି ସବୁ ଗୋଟେ ପଲିଥିନ୍ରେ ରଖିକି ତା ମୁହଁ ବାନ୍ଧି ଦେଇକି ଆପଣ ଗୋଟେ ମାସ ପରେ ସେଇଟା ପୁରା କମ୍ପୋଷ୍ଟ ହୋଇଯିବ। ତାକୁ ଆଉ ମାଟି ମିଶାଇକି ଆପଣ ଏମିତି ଗଛ ଲଗାଇ ପାରିବେ। ମୋର ଯେତିକି ଗଛ ସବୁ ଏମିତି ହିଁ ଲଗାଇଛି, ପରିବା ଚୋପା ଆଉ ମାଟି, କୌଣସି ସାର ଦିଆଯାଇ ନାହିଁ। ଦେଖନ୍ତୁ କେତେ ସୁନ୍ଦର ହୋଇଛି ଗଛ ଗୁଡ଼ାକ ସବୁ, ହୃଷ୍ଟପୃଷ୍ଟ ପୁରା ହୋଇଛି। ଏ କୁଣ୍ଡରେ ଟିକେ ଲାଗିଛି, ଦେଖନ୍ତୁ କେତେ କଡ଼ ହେଇଛି, ଢେର ସାରା କଡ଼ ସବୁ ହେଇଛି ମନ୍ଦାରରେ। ତେଣୁ ମୋର ବିନମ୍ର ଆପଣମାନଙ୍କୁ ଅନୁରୋଧ, ଜାଗା ଜମା ଫାଙ୍କା ରଖନ୍ତୁନି, ସେତିକି ସମ୍ଭବ କିଛି ନା କିଛି ଗଛ ଲଗାନ୍ତୁ ଆଉ ଖୁସି ପାଆନ୍ତୁ। ତାହେଲେ ମୁଁ ଭିଡ଼ିଓଟି ଏଇଠି ରଖୁଛି, ଯଦି ଭଲ ଲାଗିଥିବ ଲାଇକ୍ ଆଉ ସେୟାର କରିବେ, ଆଉ ଯଦି ନୂଆ ଥିବେ ମୋ ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।